ପୁଣି କ୍ୟାମ୍ପକୁ ଫେରିଲେ ବାଲାକୋଟର ବାଘ। ଏବେ ହେବ ଆମ୍ନାସାମ୍ନା। ପାକିସ୍ତାନର F-16 ଲଢୁଆ ବିମାନକୁ ଘେରିବାକୁ ଯାଇ ପାକିସ୍ତାନ ସୀମାରେ ପହଞ୍ଚିଥିବା ଅଭିନନ୍ଦନ ପୁଣି ଏବେ କ୍ୟାମ୍ପରେ ଯୋଗ ଦେଲେ। ଏହି ଖବର ଆସିବା ପରେ ଏବେ ସାରା ଦେଶର ନଜର ତାଙ୍କ ଉପରେ। କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ପାକ୍ ଓ ଭାରତ ଭିତରେ ଲାଗି ରହିଥିବା ବିବାଦକୁ ନେଇ ଏବେ ଅଶାନ୍ତ ରହିଛି ସୀମା। ଏଣୁ ଏହି ପରିପ୍ରେକ୍ଷୀରେ ବାୟୁସେନାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା ବେଳେ ଏହାକୁ କିଭଳି ଭାବେ ବ୍ୟବହାର କରିବେ ଅଭିନନ୍ଦନ ତାହା ଉପରେ ସମସ୍ତଙ୍କ ନଜର। ଗୋଟିଏ ପଟେ ପାକିସ୍ତାନ ସୀମାରେ ଅଭିନନ୍ଦନଙ୍କୁ ଧରି ଅକଥନୀୟ ନିର୍ଯାତନା ଦେଇଥିବା ପାକିସ୍ତାନ ସେନାର ସୁବେଦାର ଅହମ୍ମଦକୁ ଭାରତୀୟ ସେନା ଏନକାଉଣ୍ଟର କରି ହତ୍ୟା କରିବା ପରେ ଅଭିନନ୍ଦନ ନିର୍ଯାତନାର କିଛିଟା ବଦଲା ନେଇପାରିଛି ଭାରତ। ବାଲାକୋଟ ଆକ୍ରମଣ ପରେ ଭାରତୀୟ ସୀମାରେ ପଶିଥିବା ପାକିସ୍ତାନର F-16 ଲଢୁଆ ବିମାନକୁ MiG-21 ସାମ୍ନା କରି ତଳକୁ ଖସାଇ ଦେବାରେ ସଫଳ ହୋଇଥିଲା, ଯେଉଁଥିରେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା କି ଦୀର୍ଘ ଦିନର ଅପେକ୍ଷା ପରେ MiG-21 ବିମାନରେ ପୁଣି ଉଡ଼ାଣ ଭରିଛନ୍ତି ଅଭିନନ୍ଦନ। ସୂଚନା ଅନୁଯାୟୀ 27 ଫେବୃଆରୀରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିମାନ ଆକ୍ରମଣ ସମୟରେ ଅଭିନନ୍ଦନଙ୍କ ବିମାନ ତଳକୁ ଖସି ପଡ଼ିଥିଲା ଏବଂ ସେ ସିଧା ଯାଇ ପାକିସ୍ତାନ ସୀମାରେ ଖସି ପଡ଼ିଥିଲେ ଏବଂ ଖୁବ୍ ଜୋରରେ ତାଙ୍କୁ ଆଘାତ ଲାଗିଥିଲା। ଏହାପରେ ବହୁ ତର୍କ ବିତର୍କ ମଧ୍ୟରେ ଅଭିନନ୍ଦନଙ୍କୁ ପାକିସ୍ତାନରୁ ଭାରତକୁ ଫେରାଇ ଅଣାଯାଇଥିଲା। ଏହା ପରଠାରୁ ଅଭିନନ୍ଦନଙ୍କୁ ବିମାନ ଉଡ଼ାଣ ଡ୍ୟୁଟିରୁ କିଛିଦିନ ପାଇଁ ବିରତି ଦିଆଯାଇଥିଲା। ଜଣେ ଅଧିକାରୀ କହିଛନ୍ତି କି ୱିଙ୍ଗ କମାଣ୍ଡର ଅଭିନନ୍ଦନ 6 ମାସ ପରେ ପୁଣି ବିମାନ ଉଡ଼ାଣ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଅଭିନନ୍ଦନ ରାଜସ୍ଥାନରେ ଭାରତୀୟ ବାୟୁସେନା ସହିତ ଯୋଡ଼ି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।